ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖିଡ଼ି ଗାଁରେ ଅଘଟଣ ଘଟିଛି। ଗଣେଶ ପୂଜା ପ୍ରସାଦ ସେବନ କରି 50 ଆକ୍ରାନ୍ତ 20ରୁ ଅଧିକ ଗୁରୁତର ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସେମାନେ ଚିକିତ୍ସିତ ହେଉଛନ୍ତି। ଗଣେଶ ପୂଜା ଅବସରରେ 20ରୁ ଅଧିକ ଗୁରୁତର ହୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖିଡ଼ି ଗାଁରେ ଏହି ଅଘଟଣ ଘଟିଛି। 20ରୁ ଅଧିକ ଗୁରୁତର ରୋଗୀ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏମାନଙ୍କୁ ଚିକିତ୍ସିତ ଅବସ୍ଥାରେ ଭର୍ତ୍ତି କରାଯାଇଛି। ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖୁଡ଼ିଗାଁରେ ଅଘଟଣ। ଗଣେଶ ପୂଜା ପ୍ରସାଦ ସେବନ କରି 50 ଜଣ ଗୁରୁତର ହୋଇଛନ୍ତି। 20ରୁ ଅଧିକ ଗୁରୁତର ରୋଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନେ ଚିକିତ୍ସିତ ହେଉଛନ୍ତି, ଯାହା ଖବର ଆସି ପହଞ୍ଚୁଛି। ଏଣେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ। ସୁଜିତ, ଜାଣିବାକୁ ଚାହିଁବୁ କି ଯେଉଁ ଭାବେ ଏକ ଖବର ଆସି ପହଞ୍ଚୁଛି କି ଗଜପତି କାଶୀନଗର ଥାନା ଅନ୍ତର୍ଗତ ଖିଡ଼ି ଗାଁରେ ଅଘଟଣ ଘଟିଛି ଏବଂ ଏ ଯେଉଁ ଗଣେଶ ପୂଜା ପ୍ରସାଦ ସେବନ କରି 50 ଆକ୍ରାନ୍ତ ହୋଇଛନ୍ତି ଏବଂ କ'ଣ ରହିଛି ଅଧିକ ଅପଡେଟ୍, ତାଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ହଁ ଦେଖନ୍ତୁ, ଏ ହେଉଛି ଗତକାଲିର ଘଟଣା। ଗତକାଲି ସନ୍ଧ୍ୟାରେ ଗୋଟେ ଭୋଜିର ଆୟୋଜନ କରାଯାଇଥିଲା, ଯୋଉଟାକି ସମ୍ପୂର୍ଣ୍ଣ ଗ୍ରାମବାସୀ 400ରୁ ଅଧିକ ସଂଖ୍ୟକ ଲୋକ ସେଇ ପ୍ରସାଦ ସେବନ କରୁଥିଲେ। ଆଉ ସେ ପ୍ରସାଦ ସେବନ କରେ ସେଥିମଧ୍ୟରୁ କିଛି ଲୋକ ପ୍ରଥମେ 10ରୁ 20 ଜଣ ଅସୁସ୍ଥ ହୋଇ ପଡ଼ିଥିଲେ ଏବଂ ବାନ୍ତି ମଧ୍ୟ ହୋଇଥିଲା। ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ତାଙ୍କୁ ଚିକିତ୍ସା ପାଇଁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଗଲା। କିନ୍ତୁ ସକାଳୁ ସକାଳୁ ପୁଣି ଥରେ ଆଉ କିଛି ଲୋକ ଯିଏକି ଛୋଟ ଶିଶୁ ମଧ୍ୟ ରହିଛନ୍ତି ତାଙ୍କ ଭିତରେ ଅସୁସ୍ଥତା ଅନୁଭବ ଥିଲେ। ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଅଧିକ ଲୋକ ଯେଉଁମାନେ କି ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କର ଯାହାକି କହିପାରିବା ଆମେ ବିଷକ୍ରିୟା ହଉ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ଅସୁସ୍ଥତା ଅନୁଭବ ହୋଇଛି। କିନ୍ତୁ ସେମାନଙ୍କର ଯାହା ସନ୍ଦେହ ରହିଛି, ଯୋଉ ଭୋଗ ଖାଇଥିଲେ, ଖାଲି ପ୍ରସାଦ ସେବନ କରିଥିଲେ ଗଣେଶ ପୂଜା ମେଢ଼ର ଶେଷ ଦିନରେ, ତା ପରବର୍ତ୍ତୀ ସମୟରେ ଏଭଳି ପରିସ୍ଥିତି ଦେଖାଯିବ। କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଇଛି, ଗାଁରେ ଯୋଉ ଅନ୍ୟ 30ରୁ ସୁଜିତ ଜାଣିବାକୁ ଚାହିଁବୁ କି ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ, ସେଥିରେ ଯେଉଁମାନେ ଚିକିତ୍ସା କରୁଛନ୍ତି ଡାକ୍ତରମାନେ, ତାଙ୍କ ପକ୍ଷରୁ କିଛି ସୂଚନା ମିଳିଛି କି କ'ଣ ପାଇଁ ତାଙ୍କୁ ଏଭଳି ଭାବରେ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି? କ'ଣ ଫୁଡ୍ ପଏଜନିଂର କିଛି ରହିଛି କି ସୂଚନା? ଦେଖନ୍ତୁ, ଯାହା ଆମେ ଡାକ୍ତରଙ୍କ ସହିତ ଯିଏ ଚିକିତ୍ସା କରୁଛନ୍ତି, 2 ଜଣ ଡାକ୍ତର ଅଛନ୍ତି ଯିଏ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା ହେଲା ବର୍ତ୍ତମାନ ଚିକିତ୍ସା ଚାଲିଛି, କିନ୍ତୁ ଏମାନଙ୍କ ମଧ୍ୟରୁ କିଛି ଲୋକ ଏବେ ବି ସୁସ୍ଥ ହୋଇସାରିଲେଣି, ଆଉ କିଛି ଲୋକଙ୍କର ଅସୁସ୍ଥତା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ୱସ୍ଥ ହୋଇପାରିବ ଯେ ଫୁଡ୍ ପଏଜନ୍ ରହିଛି ନା ଅନ୍ୟ କୌଣସି କାରଣ ରହିଛି, କାହିଁକିନା ଗାଁରେ ଏବେ ବି ଅନେକ ଲୋକ ଅସୁସ୍ଥତା ପରବର୍ତ୍ତୀ ସମୟରେ ଅନୁଭବ କରୁଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରିବା ପାଇଁ ସ୍ୱତନ୍ତ୍ର ଡାକ୍ତର ଦଳ ମଧ୍ୟ ଖିଡ଼ି ଗାଁରେ ପହଞ୍ଚିଛି, ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଉଛି। କିନ୍ତୁ ଏନେଇ ସ୍ୱଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ଅସୁସ୍ଥତାର କାରଣ କ'ଣ, କିନ୍ତୁ ସନ୍ଦେହ କରାଯାଉଛି, ଅନୁମାନ କରାଯାଉଛି ଯେ ହିଁ ସେଇ ଯୋଉ ପ୍ରସାଦ ସେବନରୁ ହିଁ ଫୁଡ୍ ପଏଜନ୍ କାରଣରୁ ହିଁ ସେମାନଙ୍କର ଅସୁସ୍ଥତା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସ୍ୱଷ୍ଟ ହେଇପାରେ, ଯାହାକି ଯୋଉ ଫୁଡ୍ ପଏଜନ୍ କଥା କୁହାଯାଉଛି। ନିଶ୍ଚିତ ଭାବରେ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।